ନମସ୍କାର ଦର୍ଶକ ବନ୍ଧୁ, ଆଜିକୁ ପ୍ରାୟ 23 କୋଟି ବର୍ଷ ପୂର୍ବେ ପୃଥିବୀ ପୃଷ୍ଠର ବାତାବରଣ ଆଜି ଭଳିଆ ସାମାନ୍ୟ ହୋଇସାରିଥିଲା ଏବଂ ପୃଥିବୀରେ ଜୀବନ ବିକାଶର ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା ଓ ଏହି ସମୟରେ ପୃଥିବୀ ପୃଷ୍ଠରେ ଏମିତି ଏକ ପ୍ରଜାତି ବିକଶିତ ହେଲା କି ଯେଉଁମାନେ ବହୁ ବର୍ଷ ପର୍ଯ୍ୟନ୍ତ ପୃଥିବୀ ଉପରେ ରାଜ କଲେ। ସେମାନେ ହେଉଛନ୍ତି ବିଶାଳକାୟ ଡାଇନୋସର ବା ଯାହାକୁ ଆମେ ସରୀସୃପ କହୁଛେ। ଡାଇନୋସର ଆମ ଭଳିଆ ଏହି ପୃଥିବୀ ପୃଷ୍ଠରେ ବାସ କରୁଥିଲେ ଓ ସେମାନଙ୍କର ବି ଗୋଟିଏ ପରିବାର ଥିଲା। ଡାଇନୋସର ମାନଙ୍କର ଅନେକ ଗୁଡ଼ିଏ ପ୍ରଜାତି ଥିଲେ, ଯେମିତିକି କିଛି ଶାନ୍ତ ଓ କିଛି ହିଂସ୍ର ସ୍ୱଭାବର ଥିଲେ। ଏମାନଙ୍କ ମଧ୍ୟରେ କିଛି ଡାଇନୋସର ଶାକାହାରୀ, କିଛି ମାଂସାଶୀ ଓ କିଛି ଜଳ ମଧ୍ୟରେ ବାସ କରୁଥିଲେ। କିନ୍ତୁ ଏଠାରେ ଡାଇନୋସର ସହିତ ଅନ୍ୟ ଏକ ପ୍ରଜାତି ମଧ୍ୟ ଥିଲେ, ଯେଉଁମାନେ ଆକାରରେ ବହୁତ ଛୋଟ ଥିଲେ ଓ ସେମାନେ ଆଜିର ମୂଷା ଭଳି ଦେଖାଯାଉଥିଲେ। ସତ କହିବାକୁ ଗଲେ ଏହିମାନେ ଆମର ପୂର୍ବଜ ବା ବଂଶଧର ଥିଲେ ଏବଂ ଏମାନଙ୍କଠାରୁ ଆମେ ବିକଶିତ ହୋଇଥିଲେ। ଏମାନଙ୍କୁ ମେମଲ୍ସ ବା ସ୍ତନଧାରୀ ଜୀବ କହନ୍ତି। ଆପଣ ଜାଣିଛନ୍ତି କି ଡାଇନୋସର ମାନେ ଅଣ୍ଡା ଦିଅନ୍ତି, କିନ୍ତୁ ଏହି ମେମଲ୍ସ ବା ସ୍ତନଧାରୀ ଜୀବ ଛୁଆ ଜନ୍ମ କରନ୍ତି। ତେଣୁ ଆମେ ମଣିଷ ମଧ୍ୟ ଏକ ମେମଲ୍ସ। ଏହି ମେମଲ୍ସ ମାନେ ଡାଇନୋସର ଭୟରେ ମାଟିରେ ଥିବା ଗାତ ଭିତରେ ଲୁଚି ରହୁଥିଲେ। ଯେତେବେଳେ ଏହିସବୁ ଜୀବ ପୃଥିବୀ ପୃଷ୍ଠରେ ଆରାମରେ ବା ଖୁସି ଖୁସିରେ ନିଜ ଜୀବନ ଅତିବାହିତ କରୁଥିଲେ, ସେହି ସମୟରେ 40 କିଲୋମିଟର ବ୍ୟାସର ଏକ ଆଷ୍ଟ୍ରଏଡ୍ 20,000 ମାଇଲ ପ୍ରତି ଘଣ୍ଟା ସ୍ପିଡ୍ରେ ସିଧା ପୃଥିବୀ ଆଡ଼କୁ ମାଡ଼ି ଆସୁଥିଲା। 2 ଟ୍ରିଲିୟନ ମେଟ୍ରିକ୍ ଟନ୍ ଓଜନର ଏହି ଆଷ୍ଟ୍ରଏଡ୍ ଯେତେବେଳେ ପୃଥିବୀର ବାୟୁମଣ୍ଡଳ ସମ୍ପର୍କରେ ଆସେ, ସେହି ସମୟରେ ଏହାର ଗତି ହଠାତ୍ 72,000 କିଲୋମିଟର ପ୍ରତି ଘଣ୍ଟା ବଢ଼ିଯାଇ ନିଆଁର ଏକ ପିଣ୍ଡୁଳାରେ ପରିବର୍ତ୍ତନ ହୋଇଯାଏ। ଏହାର ବେଗ ଏତେ ଅଧିକ ଥିଲା କି ଯାହାଫଳରେ 4 ମିନିଟ୍ ମଧ୍ୟରେ ଆଣ୍ଟାର୍କଟିକା ମହାସାଗରକୁ ପାର କରିଗଲା ଓ କିଛି ସମୟ ମଧ୍ୟରେ 40 କିଲୋମିଟର ବ୍ୟାସର ଏହି ଆଷ୍ଟ୍ରଏଡ୍ ମେକ୍ସିକୋର ଉପସାଗର ପାଖ ଭୂପୃଷ୍ଠରେ ମାଡ଼ ହୋଇ ଭୟଙ୍କର ବିସ୍ଫୋଟ ହୁଏ। ଏହି ବିସ୍ଫୋଟ ଅନେକ ହାଇଡ୍ରୋଜେନ୍ ବମ୍ର ବିସ୍ଫୋଟ ସହିତ ସମାନ। ଏହି ବିସ୍ଫୋଟ କାରଣରୁ ପୃଥିବୀରେ ଥିବା ଲକ୍ଷ ଲକ୍ଷ ଧାତୁ ଓ ପଥର ଖଣ୍ଡ ଦୂର ଅନ୍ତରିକ୍ଷକୁ ଚାଲିଗଲା। ଏହି ବିସ୍ଫୋଟ ଏତେ ଶକ୍ତିଶାଳୀ ଥିଲା କି ଯାହାଫଳରେ ପୃଥିବୀ ପୃଷ୍ଠରେ ଏକ ବିଶାଳକାୟ ଖାଲ ସୃଷ୍ଟି ହୋଇଗଲା। ଏହାର 10 ମିନିଟ୍ 46 ସେକେଣ୍ଡ ପରେ ପୃଥିବୀ କେନ୍ଦ୍ରରେ ବା କ୍ରିଷ୍ଟରେ 1.6 ତୀବ୍ରତାର ଭୂକମ୍ପ ତରଙ୍ଗ ସୃଷ୍ଟି ହେଲା, ଯାହାର ଫଳସ୍ୱରୂପ ସବୁ ସକ୍ରିୟ ଜ୍ୱାଲାମୁଖୀର ବିସ୍ଫୋଟ ହୋଇ ସମୁଦ୍ର ଜଳରେ ବିଶାଳକାୟ ଲହଡ଼ି ବା ସୁନାମି ସୃଷ୍ଟି ହେଲା। ଏହି ସମୟଠାରୁ ଡାଇନୋସରମାନଙ୍କର ଶେଷ ସମୟ ଆରମ୍ଭ ହୋଇଗଲା। ଏହି ବିସ୍ଫୋଟରୁ ରେଡ଼ିଏସନର ମାତ୍ରା ଏତେ ବଢ଼ିଗଲା କି ଏହାର 900 କିଲୋମିଟର ଭିତରେ ଥିବା ସବୁ ଜୀବଜନ୍ତୁ ଜଳି ପାଉଁଶ ହୋଇଗଲେ। ବିସ୍ଫୋଟ କାରଣରୁ ଯେଉଁ ସବୁ ଧାତୁ ପଥର ଖଣ୍ଡ ଅନ୍ତରିକ୍ଷକୁ ଯାଇଥିଲା, ଠିକ୍ 40 ମିନିଟ୍ ପରେ ଗ୍ରାଭିଟେସନାଲ ବଳ କାରଣରୁ ଅଙ୍ଗାର ରୂପରେ ପୁରା ପୃଥିବୀରେ ବର୍ଷା ହେବାକୁ ଲାଗିଲା। ତା ସହିତ ଧୂଳିର ବହୁତ ବଡ଼ ଝଡ଼ 20,000 କିଲୋମିଟର ପ୍ରତି ଘଣ୍ଟା ବେଗରେ ମୃତ୍ୟୁ ରୂପରେ ସେମାନଙ୍କ ଆଡ଼କୁ ମାଡ଼ି ଆସୁଥିଲା। ବିସ୍ଫୋଟର 90 ମିନିଟ୍ ପରେ ପୃଥିବୀ ପୃଷ୍ଠର ତାପମାତ୍ରା 150 ଡିଗ୍ରୀ ସେଲସିୟସ୍ ବଢ଼ିଯିବା କାରଣରୁ ବୃକ୍ଷଲତାର ସବୁ ପ୍ରଜାତି ଜଳି ନଷ୍ଟ ହୋଇଗଲା ଓ ଯେଉଁ ଡାଇନୋସର ବିସ୍ଫୋଟ ପାଖରୁ ବହୁତ ଦୂରରେ ଥିଲେ ସେମାନେ ମଧ୍ୟ ଏହି ଉତ୍ତାପରୁ ବଞ୍ଚିପାରିଲେ ନାହିଁ। ଏହି ମହାବିନାଶରେ ପୃଥିବୀର 75% ଜୀବ ପୁରା ଜଳି ପାଉଁଶ ହୋଇଗଲେ ଏବଂ ଯେଉଁ 25% ଜୀବ ଏହି ମହାବିନାଶରୁ ବଞ୍ଚିଗଲେ, ଏମାନଙ୍କ ମଧ୍ୟରୁ ସେହି ଜୀବ ବଞ୍ଚିପାରିଲେ ଯେଉଁମାନଙ୍କର ଓଜନ 25 ଗ୍ରାମରୁ କମ୍। କାରଣ ଏହି ମହାପ୍ରଳୟରେ ଲକ୍ଷ ଲକ୍ଷ ଜୀବଜନ୍ତୁ ଓ ବୃକ୍ଷଲତା ନଷ୍ଟ ହୋଇଯାଇଥିଲା, ଯାହାର ଫଳସ୍ୱରୂପ ଏମାନଙ୍କୁ ଭରପୁର ମାତ୍ରାରେ ଖାଦ୍ୟ ମିଳିପାରିନଥିଲା। କିନ୍ତୁ ଏହି ମହାପ୍ରଳୟ ଏକ ନୂତନ ପ୍ରଜାତି ପାଇଁ ଲାଭଦାୟକ ସାବ୍ୟସ୍ତ ହେଲା, ଯାହାକୁ ଆମେ ମେମଲ୍ସ ବା ସ୍ତନଧାରୀ ଜୀବ କହୁଛେ। ମେମଲ୍ସ କ'ଣ ଥିଲେ ଓ ଡାଇନୋସର ଶେଷ ପରେ ମନୁଷ୍ୟ ଜୀବନ ଆରମ୍ଭ କେମିତି ହେଲା, ଏହାକୁ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଜାଣିବା। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଧନ୍ୟବାଦ।